ମିଶନ ଶକ୍ତି କଥା ତ ଆମେ କହିପାରିବୁନି, ଯେହେତୁ ଆମେ ଡିପାର୍ଟମେଣ୍ଟରେ ଚାକିରି କରିଛୁ। କିନ୍ତୁ ଯେହେତୁ ସରକାରକୁ ସେଇଟା ଦେଖାଯାଉନି, ତ ଡିପାର୍ଟମେଣ୍ଟ କହୁଛନ୍ତି ମିଶନ ଆମର ଚାକିରି ନାହିଁ। ତାହେଲେ ମିଶନ ଯଦି ଆମର ଚାକିରି ନାହିଁ, ତାହେଲେ ଯୋଉ ଡିପାର୍ଟମେଣ୍ଟରେ ସେ ବିଭାଗରେ ସେ ମନ୍ତ୍ରୀ ଅଛନ୍ତି, କୋଉ ବିଭାଗରେ ମନ୍ତ୍ରୀ ଅଛନ୍ତି? ଆମେ 9 ମାସ ହେଲା ଦରମା ପାଇନୁ। ସେ ବାରମ୍ବାର କହୁଛନ୍ତି ଯେ ତମେ ପିଲାମାନଙ୍କୁ ଉଠେଇକି ନେଇକି ଯା, ଆମେ 7 ଦିନ ଭିତରେ କରିବୁ, 15 ଦିନ ଭିତରେ କରିବୁ। ଯଦି 9 ମାସ ଆମେ ଅପେକ୍ଷା କଲୁଣି, 9 ବର୍ଷ ଅପେକ୍ଷା କରିବୁ, କିନ୍ତୁ ଆମେ ଉଠିକି ଯିବୁ ନାହିଁ। ଲିଖିତ ଆକାରରେ ଲେଟର ଦିଅନ୍ତୁ, ତାପରେ ଆମେ ରାଜରାସ୍ତାରେ ଉଠିବୁ ନା ରାଜରାସ୍ତାରେ ସମସ୍ତେ ମରିବୁ ପଛେ କେହି ଉଠିବୁନି। ସରକାର ହିଁ ଏଠିକି ଆସୁ ହିଁ ନାହାନ୍ତି। ସବୁ ବିଧାୟକ, 51 ବିଧାୟକ ଆସିକି ଏଠି ଆମ ସାଙ୍ଗରେ ବସିଲେଣି, କିନ୍ତୁ ବିଜେପି ସରକାରର କୌଣସି ବିଧାୟକ ଏଠି ଆସିନାହାନ୍ତି କି ସରକାର ହିଁ ଆମ କଥା ଶୁଣୁନାହାନ୍ତି। ପ୍ରଭାତ ମ୍ୟାଡ଼ାମ କଣ ଦେଖାଯାଉନି? ପିଲାମାନେ ରାଜରାସ୍ତାରେ ଭୋକ ଉପାସରେ ଗଡୁଛନ୍ତି, ଏଠି ଦେଖାଯାଉନି? ସେ ପୁଣି କହୁଛନ୍ତି, ବାଇଟ୍ କଣ ଦଉଛନ୍ତି ଯେ ଏଠି ରାଜରାସ୍ତାରେ ଗଡୁଛନ୍ତି ମହିଳାମାନେ। କଣ ଘର ଦ୍ୱାର ଛାଡ଼ିକି ରାଜରାସ୍ତାରେ ଗଡ଼ିବା ପାଇଁ ତାଙ୍କୁ ଭଲ ଲାଗୁଛି? ମୋର ଛୋଟ ଛୁଆଟାକୁ ଛାଡ଼ିକି ମୁଁ ଏଠିକି ଆସିଛି, କଣ ପାଇଁ ଆସିଛି? ତାହେଲେ ବିଜେଡି ସରକାର ଆମକୁ ଚାକିରି ଦେଇଥିଲା, ଇଏ ଚାକିରି ଆମକୁ ନବା ପାଇଁ ଚାହୁଁଛନ୍ତି। ଏଇଟା କଣ ସରକାର ଗୋଟେ ନିୟମ କରିଛନ୍ତି ଯେ ଚାକିରି ବାହାର କରିଦେବେ? ମାନେ ସମସ୍ତେ ପାଉଛନ୍ତି, ଉପରିଷ୍ଠ ଅଧିକାରୀ ସମସ୍ତେ ପାଉଛନ୍ତି ଲକ୍ଷେ ଟଙ୍କା, 1.5 ଲକ୍ଷ, 2 ଲକ୍ଷ ପାଉଛନ୍ତି। ଆମର ଏଇ 5,000, 10,000 ନେଇକି ଚାକିରି ବନ୍ଦ କରିକି ରାଜସ୍ୱରେ ସେ ପାଣ୍ଠି କରିଦେବେ? କଣ ପାଇଁ ଏଇଟା ସେ କରୁଛନ୍ତି? ଆଜ୍ଞା, ବିଜେଡି ସରକାର ଦବାରେ ସେଟା କଣ ହେଇଛି ନା ଆମ ଜିପିଏଫ ଫଣ୍ଡ ନଥିଲା, ଯେହେତୁ ଆମର କୋଡ ଅଫ କଣ୍ଡକ୍ଟ ଲାଗିଗଲା, ତ ସେଥିପାଇଁ ସେଇଟା ହିଁ ବନ୍ଦ ଥିଲା। କିନ୍ତୁ ବିଜେଡି ସରକାର ଆମର ଟୋଟାଲ ଜିପିଏଫ ଯେତିକି ଆକାଉଣ୍ଟରେ ପାଣ୍ଠି ଥିଲା, ଆମେ ସେତିକି ନେଇଯାଇଥିଲୁ। ୟା ଇଲେକ୍ସନ ପରେ ଆମର ଯୋଉ ଜିପିଏଫ ପାଣ୍ଠି ଆସିବା କଥା, ସେ ପାଣ୍ଠି ଆମକୁ ଦେଇନାହାନ୍ତି, ଯେହେତୁ କି ଆମେ ଦରମା ନେଇପାରିନୁ। ଆମର ମୁଖ୍ୟ ଦାବି, ଯେଉଁ ଆମେ 9 ମାସ ହେଲା ପାରିଶ୍ରମିକ ପାଇନୁ, ସେଇଟା ପ୍ରଥମେ ଆମେ କେମିତି ପାଇପାରିବୁ ସେଥିପ୍ରତି ସରକାର ତାମାନେ ଚିନ୍ତା କରନ୍ତୁ ଆଉ ଆମକୁ ଲେଟର କରନ୍ତୁ, ଆଉ ଆମର ସ୍ଥାୟୀ ନିଯୁକ୍ତି କରାନ୍ତୁ, ଆକାଉଣ୍ଟ ପେମେଣ୍ଟ କରାନ୍ତୁ, ଇପିଏଫ୍ କରାନ୍ତୁ, ଆଉ ଆମର ଯେଉଁମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଛି ସେମାନଙ୍କୁ 5 ଲକ୍ଷ ଟଙ୍କା ସରକାରରୁ ଅନୁଦାନ ମିଳୁ। ଆଉ ଏଠୁ ଆମେ ସମସ୍ତେ ବସିଛୁ ଯେ ଆମେ ତାମାନେ ଦୀର୍ଘ 9 ମାସ ହେଇଛି, କେହି ବି ଦରମା ପାଇନାହାନ୍ତି ଅଲ୍ ଓଡ଼ିଶାରେ। ତେଣୁକରି ଆମେ 30ଟା ଡିଷ୍ଟ୍ରିକ୍ଟର 60,000 କେଡ଼ ଆଜି ଆମେ ରାଜରାସ୍ତାରେ ବସିଅଛୁ। ମ୍ୟାଡ଼ାମ, ଆପଣ 9 ମାସ ଦରମା ପାଇନାହାନ୍ତି? ନା। କିନ୍ତୁ ସରକାର ଆସିଛି 6 ମାସ ହେଲା। ଆଜ୍ଞା। ଆଉ ଯୋଉ 3 ମାସର ଦରମା ଆପଣଙ୍କୁ ମାନେ ବିଜେପି ସରକାର ଥିଲା ଦେଇନାହାନ୍ତି? ଦେଖନ୍ତୁ, ଆଉ ସମସ୍ତେ ଆମେ ଜାଣିଛୁ ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଟାଇମ୍ରେ ଆମେ ମାନେ ତାମାନେ ଦରମା ନେଇପାରିବୁନି, ଯେହେତୁ ଆମମାନଙ୍କର ଦରମା ଜିପିଏଲ୍ଏଫ୍ରୁ ଆମେ ଆସେ। ଆମର ରେଜୁଲେସନ୍ ପାସ୍ ହେଲା ପରେ ସେଇ ଦରମାଟା ଆମେ ପାଇପାରୁ। ତ ଆମକୁ ମିଟିଂ କରିବା ପାଇଁ ମନା କରାହେଇଥିଲା କୋଡ୍ ଅଫ୍ କଣ୍ଡକ୍ଟ ଟାଇମ୍ରେ, ତେଣୁକରି ଆମେ ପଇସା ନେଇନଥିଲୁ। ଆଉ ଆମର ଯେଉଁ 2024-25 ଫାଇନାନ୍ସିଆଲ ଇୟର, ପ୍ରତ୍ୟେକ ବର୍ଷ ଆମେ ତାମାନେ ଫଣ୍ଡସ୍ ଆସିଥାଏ, ତ ସେଇ ଫଣ୍ଡସ୍ ଆମର ଆସିନଥିଲା, ତେଣୁକରି ଆମେ ଦରମା ପାଇନଥିଲୁ। କେତେ ଟଙ୍କା ଆପଣଙ୍କର ଦଉଥିଲା ମାସିକ? ମାସିକ ଆମର ଏମ୍ବିକେ ମାନଙ୍କର 10,000, ଯେଉଁଟାକି ଆମର ଇଲେକ୍ସନ୍ ଆଗରୁ ଯେଉଁଟା ଦରମା ବୃଦ୍ଧି ହେଇଥିଲା। ଏମ୍ବିକେ ମାନଙ୍କର 10,000, ସିଆର୍ପି ମାନଙ୍କର 6,100, ଆଉ ଆମର ବ୍ୟାଙ୍କ ମିତ୍ର ମାନଙ୍କର 10,000, ଏମିତି ଆମର ଦରମା ବୃଦ୍ଧି ହେଇଥିଲା। ଏବେ କ'ଣ ଆପଣଙ୍କର ସରକାର ପାଖରେ କ'ଣ ଲାଗିବ? ଆମର ନିବେଦନ, ଆମର ଅନୁରୋଧ, ମୁଁ ହାତ ଯୋଡ଼ି କରି ସରକାରଠୁ ନିବେଦନ କରୁଛି ଯେ ସେ ଆମ 60,000 ମା ମାନଙ୍କର ଆମର ନିବେଦନଟା ଶୁଣନ୍ତୁ, ଆଉ ଆମର ଯେଉଁ ପାରିଶ୍ରମିକ 9 ମାସର ରହିଛି, ସେ ପାରିଶ୍ରମିକକୁ ଅତି ଶୀଘ୍ର ପ୍ରଦାନ କରନ୍ତୁ।